ଜାଣେନି କ'ଣ ରେକର୍ଡ ହେଇଛି କି ନାହିଁ, କିନ୍ତୁ ସମସ୍ତଙ୍କର ସହଭାଗିତାରେ, ସମସ୍ତଙ୍କର ସହଯୋଗରେ ଆଜି ମାନ୍ୟବର ସାଂସଦ ଶ୍ରୀମାନ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର 71ତମ ଜନ୍ମ ଦିବସ ଉପଲକ୍ଷେ ଏଠାରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ନୀଳଗିରି ନିର୍ବାଚନ ମଣ୍ଡଳୀରୁ 2181 ୟୁନିଟ୍ ରକ୍ତ ସଂଗ୍ରହ କରାହେଇଛି। 2181 ୟୁନିଟ୍ ଗୋଟିଏ ଜାଗାରୁ ସଂଗ୍ରହ କରାଯାଇଛି। ସେଥିରେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କର ସହାୟତାରେ ଇଏ ହେଇପାରିଛି। ମୁଁ ସେଥିପାଇଁ ଯେଉଁମାନେ ରକ୍ତଦାନ କରିଛନ୍ତି ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ବହୁତ ଲୋକ 300-400 ଡୋନର ଆହୁରି ଫେରି ଯାଇଛନ୍ତି, ସେମାନଙ୍କ ନିକଟରେ ମୁଁ ବିନମ୍ରତା ପୂର୍ବକ ନତମସ୍ତକ ହେଇକି କ୍ଷମା ପ୍ରାର୍ଥନା କରୁଛି। ଯେଉଁମାନେ ଆସିଥିଲେ ବ୍ଲଡ଼ ଦେଇପାରିନାହାନ୍ତି, ଫେରି ଯାଇଛନ୍ତି, ଆଉ ଯେଉଁମାନେ ରକ୍ତଦାନ କରିଛନ୍ତି ଏବଂ ଇଏ ଏକ ରେକର୍ଡ ସୃଷ୍ଟି କରିଛନ୍ତି, 2181 ୟୁନିଟ୍ ରକ୍ତ ନୀଳଗିରିରୁ ସଂଗ୍ରହ ହେଇଛି ମାନ୍ୟବର ସାଂସଦଙ୍କର ଜନ୍ମଦିନ ଉପଲକ୍ଷେ। ସେଥିପାଇଁ ସମସ୍ତ ରକ୍ତଦାତା ଯେଉଁମାନେ ଆସିକରି ଖରାରେ ଏଠି ଠିଆ ହେଇକରି, ଏତେ ଲମ୍ବା ଧାଡ଼ିରେ ଠିଆ ହେଇକରି, ଏତେ ସମୟ ଧରିକରି ରକ୍ତଦାନ କରିଛନ୍ତି, ସମସ୍ତଙ୍କୁ ମୁଁ ଅନ୍ତରରୁ ସାଧୁବାଦ ଧନ୍ୟବାଦ ଜ୍ଞାପନ କରୁଛି। ସବୁଠାରୁ ବଡ଼ କଥା ହେଲା, ରକ୍ତର କୌଣସି ବିକଳ୍ପ ନାହିଁ। ଦୁନିଆରେ ପରମାତ୍ମା ସମସ୍ତଙ୍କର ବିକଳ୍ପ ରଖିଛନ୍ତି। ଆଜି ଏଠି ଘର ଭାଙ୍ଗିଯିବ, ନୂଆ ବିଲ୍ଡିଂ ବନେଇ ଦିଆଯାଇପାରିବ। ଗାଡ଼ି ଚୋରି ହେଇଯିବ, ନୂଆ କରାଯାଇପାରିବ। କାହାର ସ୍ତ୍ରୀଙ୍କର ଦେହାନ୍ତ ହେଲେ ବି ନୂଆ ବାହା ହେଇକରି ଆଉ ସ୍ତ୍ରୀର ମାନ୍ୟତା ଆଉ ଜଣଙ୍କୁ ଦିଆହେଇକରି ବିକଳ୍ପ ସୃଷ୍ଟି କରାଯାଇପାରିବ। ଦୁନିଆରେ ସବୁର ବିକଳ୍ପ ଅଛି, କେବଳ ଆଉ କେବଳ ରକ୍ତର ବିକଳ୍ପ ପରମାତ୍ମା ରଖିନାହାନ୍ତି। ଆପଣଙ୍କର ରକ୍ତ ମୋ ଦେହରେ ଲାଗିବ, ମୋ ରକ୍ତ ଆପଣଙ୍କ ଦେହରେ ଲାଗିବ। ସେଥିପାଇଁ ତ କୁହାଯାଏ, ବଙ୍ଗାଳୀରେ ଗୋଟେ ଅଛି, ସମୟ ତୁମେ ହାରି ଯାଛ ରକ୍ତଦାନର ସାଥେ, 5ଟା ମିନିଟ୍ ଖର୍ଚ୍ଚ କଲେ ଏକଟା ଜୀବନ ବଚେ। ମାନେ ମହାକାଳ ଠିଆ ହେଇଛି, ଜଣେ ବନ୍ଧୁ ତାର ଆକ୍ସିଡେଣ୍ଟ ହେଇକି ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ପଡ଼ିଛି, ତାଙ୍କ ସାଙ୍ଗ ତାର ରକ୍ତ ଦେଇକରି ତାର ଜୀବନ ବଞ୍ଚେଇଛି, ଏବଂ ମହାକାଳ ଯିଏ ତାର ମୃତ୍ୟୁ ହେଇକରି ଠିଆ ହେଇକି ତାକୁ ନେବା ପାଇଁ ଠିଆ ହେଇଥିଲା, ତାକୁ ସେ ଫେରେଇ ଦେଇଛି ଏବଂ କହିଛି, ମୁଁ ମହାକାଳ 5 ମିନିଟ୍ ଖର୍ଚ୍ଚ କରିକି ମୋ ଜୀବନର ରକ୍ତ ଦାନ କରିକି ମୋ ସାଙ୍ଗର ଜୀବନ ମୁଁ ବଞ୍ଚେଇ ପାରିଛି। ଏ ହେଉଛି ରକ୍ତର ମୂଲ୍ୟ। ମହାକାଳକୁ ବି ପଛକୁ ଫେରେଇ ଦିଆଯାଇପାରେ। ଆଜି ସେ ବିକଳ୍ପ ତିଆରି କରିକିରି ଏବଂ ଇଏ ଏକ ବିଶାଳ ରକ୍ତଦାନ ଶିବିରରେ ମାନ୍ୟବର ସାଂସଦଙ୍କର ଜନ୍ମଦିନ ଉପଲକ୍ଷେ ନୀଳଗିରିବାସୀଙ୍କର ଭଲ ପାଇବା, ସ୍ନେହ, ମମତା ମାନ୍ୟବର ସାଂସଦଙ୍କ ପ୍ରତି କେତେ ରହିଛି, ଇଏ ମଧ୍ୟ ଆଜି ପ୍ରମାଣିତ କରୁଛି। ମୁଁ ପୁନଃ ପୁନଃ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଯେଉଁମାନେ ଏ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ ଏବଂ ଯେଉଁମାନେ ରକ୍ତଦାନ କରିଛନ୍ତି, ଏବଂ ବିନମ୍ରତା ପୂର୍ବକ କ୍ଷମା ପ୍ରାର୍ଥନା କରୁଛି ଯେଉଁମାନେ ଆସିଥିଲେ, ଫେରି ଯାଇଛନ୍ତି, ରକ୍ତ ଦେଇପାରିନାହାନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।